ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ଯୋଡ଼ିଥିବା ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇମାନେ, ଆଜି ମୋର କହିବାର କାରଣ କ'ଣ କି ବିଗତ ଦିନରେ ଆମର ଯେଉଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମା, ଗଞ୍ଜାମ ଜିଲ୍ଲାର ସଦର ମହକୁମା କୁହାଯାଉଥିବା ଛତ୍ରପୁର ବ୍ଲକ, କାହିଁକିନା ଆମେ ବିଗତ ବର୍ଷ ଓଡ଼ିଶା ଡ୍ରାଇଭର ମହାସଂଘରେ ଥିଲୁ, କିନ୍ତୁ ବହୁତ ଆଡ଼ମ୍ବର ଆମେ ପତାକା ଉତ୍କୋଳନ କରୁଥିଲୁ ଜାନୁଆରୀ 24ର। କିନ୍ତୁ ସେ ସଂଗଠନ ବର୍ତ୍ତମାନ ପୁରା ଫିକା, କାହିଁକିନା ନାଁ ଗନ୍ଧ ନାହିଁ। ଯେଉଁଟାରେ ବହୁତ କଷ୍ଟ କରିକି ଗୋଟେ ଅଫିସ୍ ଆମେ ବନେଇଥିଲୁ, ଅଫିସ୍ ତାଲା। ଲାଜର ବିଷୟ ଭାଇ, ଗଞ୍ଜାମ ଜିଲ୍ଲାକୁ କଭର କରୁଥିବା ଛତ୍ରପୁର ବ୍ଲକର ଗୋଟେ ଗ୍ରାମ ପଞ୍ଚାୟତ, ଚମାଖଣ୍ଡି ଗ୍ରାମ ପଞ୍ଚାୟତ। କାହିଁକିନା କେଉଁଠି ଅସୁବିଧା, ଓଡ଼ିଶାର ଅଣକୋଣରୁ ଡ୍ରାଇଭର ଭାଇମାନେ, କାହିଁକିନା ଆମର ପାଖରେ ଅଛି ଗୋପାଳପୁର ପୋର୍ଟ ଆଉ ଟାଟା ଷ୍ଟିଲ୍ ଆଉ ଟିଟେନମ୍ ପ୍ଲାଣ୍ଟ, ତିନି ଗୋଟେ ବଡ଼ ବଡ଼ ପ୍ଲାଣ୍ଟ ଆମର ପଞ୍ଚାୟତକୁ ଲାଗିକିରି ଅଛି। କିନ୍ତୁ ପ୍ରତି କ୍ଷେତ୍ରରେ ଆପଣମାନେ ଶୁଣିଥିବେ, ପ୍ରତି କ୍ଷେତ୍ରରେ ଆମର ଚମାଖଣ୍ଡି ଜିପି, ନରେନ୍ଦ୍ରପୁର ଜିପି ସବୁର ଆଗୁଆ ଥିବ। କାହିଁକିନା କେଉଁ ଭାଇ କେଉଁଠି ଅସୁବିଧାରେ ଥିବ, ସେଇଟା ଆମେ ତୁରନ୍ତ ମାନେ ପିନ୍ ପଡ଼ୁ ପଡ଼ୁ ସେଠି ଉପସ୍ଥିତ ଆମେମାନେ ଆଟେଣ୍ଡ ହେଉଥିଲୁ। ଆଉ ଛତ୍ରପୁରର ଯେଉଁ ମୁଣ୍ଡି କହୁଥିବା ଗୁଣା ମୁଦୁଆ ବର୍ତ୍ତମାନ ଦେଖା ଦର୍ଶନ ନାହିଁ ଆଉ ବେନା ଉତ୍କୋଳନର ନାଁ ଗନ୍ଧ ନାହିଁ। କାହିଁକିନା ବିଗତ ବର୍ଷ ଯେଉଁ ଗେଷ୍ଟ ହେଇକିରି ଆମର ଆସିଥିଲେ ସରପଞ୍ଚ, ଆମର ପଞ୍ଚାୟତର ସଭାପତି, ଉପସଭାପତି, ବହୁତ ଗୁଡ଼ିଏ ନାମୀ ଦାମୀ ରାଜନୈତିକ ସମ୍ପର୍କ ଥିବା ନେତାବୃନ୍ଦ ଆମର ପତାକା ଉତ୍କୋଳନକୁ ଆସିଥିଲେ। ଆଉ ମୋତେ ପଚାରିଲେ, "ଭାଇ, ଆପଣଙ୍କର ମହାସଂଘର କାହିଁ ପତାକା ଉତ୍କୋଳନ ହେଇନି?" ମୁଁ କହିଲି, "ଭାଇ, ମହାସଂଘର ଗଛ ମରିଗଲା ଛତ୍ରପୁରରେ ଆଉ ବର୍ତ୍ତମାନ ମହାପରିବାର ଆମର ଏଇ ଗରିବ ଡ୍ରାଇଭର ଭାଇମାନଙ୍କୁ ହାତ ବଢ଼େଇଛି, ଯାହାକୁ ସୁସମ୍ମାନ ଆମେ ମହାପରିବାରକୁ ଦେଉଛୁ।" ଆଉ ମୁଁ ସାଲାମ ବି କରୁଛି ଆମର ସୁମନ ଭାଇଙ୍କୁ। ମୁଁ ନିଜକୁ ମୁଁ ବହୁତ ଗର୍ବ ମନେ କରୁଛି, କାହିଁକିନା ମହାପରିବାରରେ ମୁଁ ଥାଇ ଯେଉଁ ମହାପରିବାର ଆମକୁ ଶିକ୍ଷା ଦେଇଛି ଗରିବ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆଉ ସବୁବେଳେ ମା ପରିବାର ସହିତ ରହିବା, କେମିତି ଡ୍ରାଇଭର ସମାଜ ନ୍ୟାୟ ପାଇବ। କିନ୍ତୁ ମହାସଂଘ ଭଳିଆ ଲୁଣ୍ଠନ ଦଳରେ କେବେ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଜଡ଼ିତ ହେବାନି ଭାଇ। କାହିଁକିନା ମହାସଂଘ ଖାଲି ନେବାର ଜାଣିଛି, ଦେବାର ଜାଣିନି ଭାଇ। ଆଉ ତେଣୁ ଏ ମହାସଂଘକୁ ଉଚିତ ଜବାବ ଦେବା ପାଇଁ ଆମର ସୁମନ ଭାଇ ଆମମାନଙ୍କ ପାଇଁ ଗୋଟେ ମହାପରିବାର ଜଡ଼ିତ କରିଛନ୍ତି। ଜୟ ଶ୍ରୀରାମ। ମୁଁ ମହାପରିବାର ଥାଇ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ଗଞ୍ଜାମ ଜିଲ୍ଲାର ଯେଉଁ ମୁଣ୍ଡି କହୁଥିବା ମହାସଂଘର ନେତାମାନେ ଆଉ ବର୍ତ୍ତମାନ ସୁଦ୍ଧା ଗୋଟେ ବେନା ଉତ୍କୋଳନର ମୁଁ ବି ଦେଖିନି। କାହିଁକିନା ବିଗତ ବର୍ଷ ମୁଁ ନିଜେ, ନରସିଂହ ଭାଇ ଆଉ ରଙ୍ଗାଲୁଣ୍ଡା ବ୍ଲକର କୁରେଶ ରଣା ଭାଇ, ସଦାନନ୍ଦ ଭାଇ ଆଉ ବାବୁ ଖାନ ଭାଇ, ନାରାୟଣ ଭାଇ, ଆମେ ଗୋଟେ ବାଇକ୍ ର୍ୟାଲିର ଆୟୋଜନ କରୁଥିଲୁ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ ବ୍ରହ୍ମପୁର ଲାଷ୍ଟ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ। ପ୍ରଥମେ ଆମର ବେନା ଉତ୍କୋଳନ କରୁଥିଲୁ, ପ୍ରଥମେ ଆମର ତିରଙ୍ଗା ଉତ୍କୋଳନ କରୁଥିଲୁ ଆମର ଚମାଖଣ୍ଡି ଅଫିସ୍, ମହାସଂଘର ଯେଉଁ ଅଫିସ୍ ଥିଲା ସେ ଅଫିସ୍ ପାଖରେ। ତା ସଙ୍ଗେ ସଙ୍ଗେ ସମାପ୍ତ ହେଲା ପରେ ସବୁ ଥାନାକୁ ଆମେ ଯାଇଥିଲୁ। ସବୁ ଥାନାରେ ଆମେ ଯାଇକିରି ସବୁ ସାର୍ଙ୍କୁ ଆମେ ହାତ ମିଶାଇ ତାଙ୍କୁ ସମ୍ବର୍ଦ୍ଧନା କରୁଥିଲୁ। ତା ସମ୍ମତି ପରେ ଆମେ ବାହାରିଥିଲୁ ବ୍ରହ୍ମପୁର ର୍ୟାଲି ପାଇଁ, ଯେଉଁଠି ବଡ଼ ମେଡ଼ିକାଲରୁ ଆଉ ଫାଷ୍ଟ ଗେଟ୍ ବାବୁ ଖାନ, ଯିଏକି ଗଞ୍ଜାମ ଜିଲ୍ଲାର ସଭାପତି ଥିଲେ, ତା ସଙ୍ଗେ ସଙ୍ଗେ ନାରାୟଣ, ଲକ୍ଷ୍ମୀ ନାରାୟଣ ଭାଇ, ଯିଏକି ବ୍ରହ୍ମପୁରର ନାମୀ ଦାମୀ ବୋଲୁଥିବା ବା ବ୍ରହ୍ମପୁର ବିଲେଇ ବା କିମ୍ବା ଆଉ କ'ଣ କହିବି ଭାଇ, ମୋ ପାଟିରେ ଆସୁନି। ଭାଇ ଯେଉଁ କହୁଥିଲେ ଯେ ମୁଁ ଗଞ୍ଜାମ ଟାଇଗର, ଆରେ ଭାଇ, ଗଞ୍ଜାମ ଟାଇଗର ତାକୁ କହିବେନି। ଗଞ୍ଜାମ ଟାଇଗର ଯାହାକୁ କହିବେ ଯେ ସବୁବେଳେ, ସବୁ ସମୟରେ, ସବୁ କ୍ଷେତ୍ରରେ ଭାଇଙ୍କ ସାଥିରେ ରହୁଥିବ, ଭାଇଙ୍କୁ ସମ୍ମାନ ଦେଉଥିବ, ଭାଇଙ୍କର ସବୁ କାର୍ଯ୍ୟରେ ସହଯୋଗ କରୁଥିବ, ସିଏ ପ୍ରକୃତ ହେଉଛି ଗଞ୍ଜାମ ଟାଇଗର। ସାଧାରଣୀୟ ଭାଇ, ବ୍ଲଡ଼ ବ୍ୟାଙ୍କରେ କାହାର ଫଟୋ ହେଲେ ଆପଣ ଯାଇକରି ସେଠି ଛିଡ଼ା ହେଇଯାଉଛନ୍ତି, ଯାହା କ'ଣ କହୁଛନ୍ତି କି ମୁଁ ବ୍ଲଡ଼ ଡୋନେସନ୍ କରୁଛି। ସେ ଭାଇ କହୁଛନ୍ତି ଗଞ୍ଜାମ ଟାଇଗର। ଆରେ ଭାଇ, ଗଞ୍ଜାମ ଟାଇଗର ଜଣେ, ସିଏ ହେଉଛି କେବଳ ରମେଶ ଜେନା, ରାଜନୀତିକ ଦଳର। ସିଏ ହେଉଛି ପ୍ରକୃତରେ ଗଞ୍ଜାମ ଟାଇଗର। ଆଉ ଆପଣମାନେ ଏ ଖୁଡ଼ୁମୁଡ଼ିଆ ଅଟୋ ଷ୍ଟାଣ୍ଡରେ ରହିକରି ଆପଣ କି ଗଞ୍ଜାମ ଟାଇଗର ଭାଇ? ତେଣୁ ମୁଁ କହୁଛି, କହିବାର କାରଣ କି, ଆଜି ଯେଉଁ ବିଗତ ବର୍ଷ ଆମେ ଯେଉଁ ଜାନୁଆରୀ 24ରେ ତିରଙ୍ଗା ଯେଉଁ ଆଡ଼ମ୍ବରେ ଆମେ ବାନା ଉତ୍କୋଳନ କରୁଥିଲୁ, କିନ୍ତୁ ଏ ବର୍ଷ ଆଉ ନାହିଁ। ଆମେ ବହୁତ ଅପେକ୍ଷା ବି କରୁଥିଲୁ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ। ଆଉ ମୁଁ ବାଧ୍ୟ ହେଲି ଗୋଟେ ଛୋଟ ଭିଡ଼ିଓ କରିଦେବା, କାହିଁକି ନା ଭିଡ଼ିଓ ମାଧ୍ୟମରେ ଭାଇମାନଙ୍କୁ ଶିକ୍ଷା ଦେବା। ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।